ସାଥିରେ ରାଧିକା ନ୍ୟୁଜ୍। କେନ୍ଦ୍ରାପଡ଼ା ବ୍ଲକର ଗରାପୁର କପାଳେଶ୍ୱର ପଞ୍ଚାୟତରେ ଥିବା ଶିବାନନ୍ଦ ଆଶ୍ରମ ପରିସରରେ ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଛି। ଏହି ଶ୍ରମିକ ଦିବସ ପାଳନ ଅବସରରେ ଏଠାରେ ବିଶେଷ କରି ମହିଳା ଶ୍ରମିକମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଶିବାନନ୍ଦ ଆଶ୍ରମର ସାଧୁ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ସମୁଦ୍ର କୂଳରେ ନିର୍ମାଣ ହେବାକୁ ଥିବା ବୃହତ୍ ମିତ୍ତଲ କମ୍ପାନୀର ଇସ୍ପାତ କାରଖାନାରେ କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରମିକ ଓ ବିଶେଷ କରି ଜିଲ୍ଲାର ମହିଳା ଶ୍ରମିକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବାକୁ ଏହି ଶ୍ରମିକ ସଂଗଠନର କାର୍ଯ୍ୟ କରିବାକୁ ସଂକଳ୍ପ ନେଇଥିବା ସଂଗଠନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ରାମଚଣ୍ଡୀ ଉପକୂଳ ବିକାଶ ପରିଷଦର ମହିଳା ସଭାନେତ୍ରୀ କପାଳେଶ୍ୱରର ପୂର୍ବତନ ସରପଞ୍ଚ ଗାୟତ୍ରୀ ମହାନ୍ତି ଏଥିରେ ଅଧ୍ୟକ୍ଷତା କରିଥିଲେ। ଶ୍ରମିକ ନେତ୍ରୀ ସୁମିତ୍ରା ପାଢ଼ୀ, ଶ୍ରମିକ ନେତା ଭବାନୀ ଶଙ୍କର ସାହୁ, କପାଳେଶ୍ୱର ପଞ୍ଚାୟତର ସରପଞ୍ଚର ପ୍ରତିନିଧି ରୋହିତ ମହାନ୍ତି, ଶ୍ରୀଧର ମହାନ୍ତି, ସୁଧୀର ଦାସ, ଅକ୍ଷୟ କୁମାର ମେକାମ ପ୍ରମୁଖ ଏଠାରେ ଯୋଗଦେଇ ଶ୍ରମିକ ସଂଗଠନକୁ କ୍ରିୟାଶୀଳ କରିବାକୁ ଶପଥ ନେଇଥିଲେ। ମୁଁ ଗାୟତ୍ରୀ ମହାନ୍ତି, କେନ୍ଦ୍ରାପଡ଼ା ବ୍ଲକର ଆମର ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦର ମହିଳା ସଭାନେତ୍ରୀ। ତେବେ ଆଜି ଗରାପୁର ଶିବାନନ୍ଦ ଆଶ୍ରମରେ ଯେଉଁ କାର୍ଯ୍ୟକ୍ରମ ହେଲା, ସେ କାର୍ଯ୍ୟକ୍ରମ ଭାବରେ ମତ କ'ଣ ରଖିବେ ଆଜ୍ଞା? ଆମର ଆଜି ହେଉଛି ଆନ୍ତର୍ଜାତିକ ଶ୍ରମିକ ଦିବସ। ଆମର ଯେଉଁଟା ଏଠି ଆମର ପାଳନ କରାଗଲା, ଏଠି ଆକ୍ଚୁଆଲି ଆଭିମୁଖ୍ୟ ଥିଲା, ଆମେ ଯେହେତୁ ମହିଳାମାନଙ୍କୁ ନେଇକି ଏହି ଶ୍ରମ ଦିବସ ପାଳନ କରିଛୁ ଶିବାନନ୍ଦ ଆଶ୍ରମ ପ୍ରାଙ୍ଗଣରେ। ମା ଦିବ୍ୟ ସ୍ୱରୂପାନନ୍ଦ ମହାରାଜଜୀ ସେ ଥିଲେ ମୁଖ୍ୟ ଅତିଥି ଭାବେ, ଆମେ ତାଙ୍କୁ ପାଇଥିଲୁ। ଏଠାରେ ସମସ୍ତ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହାର ଆଭିମୁଖ୍ୟ ହେଉଛି, ଯେହେତୁ ଆମର ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଫଳରେ ଆଜି ଆମର ମିତ୍ତଲ କମ୍ପାନୀ ସହିତ, ଇଣ୍ଡଷ୍ଟ୍ରି ସହିତ ଯେଉଁଟା ତାଙ୍କର ଚୁକ୍ତିନାମା ସ୍ୱାକ୍ଷର କରାଯାଇ ମହାକାଳପଡ଼ାଠାରେ ଆମର ଷ୍ଟିଲ୍ ପ୍ଲାଣ୍ଟ ଭିତ୍ତିପ୍ରସ୍ତର ଉପସ୍ଥାପନ କରାଯାଇଛି, ତ ସେଥିରେ କେମିତି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରମିକ ଭାଇମାନେ, ଆମ ଭଉଣୀମାନେ, ଏମାନେ ସମସ୍ତେ କେମିତି ସେଠି ସ୍ଥାନ ପାଇବେ ଏବଂ ତାଙ୍କର ଚାକିରିର ସୁବିଧା ପାଇବେ, ସେଥିପାଇଁ ଆମ ତାଙ୍କ ପାଇଁ ଏ ଲଢ଼େଇ ଆରମ୍ଭ କରାଗଲା। କୌଣସି ଜାଗାରେ ଯଦି ଆମେ ସଂଗଠନ ନ କରିବା, ବିନା ସଂଗଠନରେ କେବେ ଆମେ ଆମ ଜିଲ୍ଲା ପାଇଁ ହକ୍ ଲଢ଼େଇ କରିପାରିବା ନାହିଁ। ଅନ୍ୟ ଜିଲ୍ଲାମାନଙ୍କରେ ଏଠି ନ ପାଇ ଆମେ କେମିତି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଭାଇ ଭଉଣୀମାନଙ୍କୁ ଏଠାରେ ଆମେ ସବୁ ତାଙ୍କ ଶ୍ରମ ପାଇଁ, ତାଙ୍କ ଜୀବିକା ଜୀବନ ନିର୍ବାହ କରିବା ପାଇଁ ଆମେ କେମିତି ତାଙ୍କୁ ପ୍ରତିଶ୍ରୁତିବଦ୍ଧ ହେବୁ, ସେମାନଙ୍କୁ ନେଇକି ଆମେ ଆଜି ଏ ସଂଗଠନ ଆରମ୍ଭ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏହାର ଏଇଟା ଅଧିକ ରୂପରେ ରୂପାନ୍ତରିତ ହେବ ବୋଲି ମୋର ଆଶା ଓ ବିଶ୍ୱାସ। Thank you.